ଗରମା ଗରମ କ୍ରିସ୍ପି କ୍ରିସ୍ପି ଚାଉଲ ବରା ସାଥେ ତେତଲିର ଝୋଲ, ଯିଏ ଖାଇଛେ ସିଏ ଜାନିଛେ ୟାର ମଜା କାଣା ଯେ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି ଚାଉଳ ବରା। ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚାଉଳ ବରା ଖାଇନାହାନ୍ତି, ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ। ପରଫେକ୍ଟ ଚାଉଳ ବରା ବନେଇବାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଭିଡ଼ିଓରେ ସେୟାର କରିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଉଷୁନା ଚାଉଳ ପାଇଁ, ଉଷୁନା ଚାଉଳ ବରା ପାଇଁ ଆମେ ଏଠି ଉଷୁନା ଚାଉଳ 4 ଗ୍ଲାସ୍ ନେଇଛି। ଏଠି ଚାଉଳ ନେଲା ପରେ ଏହାକୁ 7ରୁ 8 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଆମେ ଯେହେତୁ ଏଠି ଉଷୁନା ଚାଉଳ ନେଉଛେ, ତ ଏହାକୁ ଆପଣମାନେ ଚାହିଁଲେ ରାତି ସାରା ମଧ୍ୟ ବତୁରେଇକି ରଖିପାରିବେ। ଏବେ ଯେଉଁ ଗ୍ଲାସ୍ରେ ମାପିକି ଆମେ 4 ଗ୍ଲାସ୍ ଉଷୁନା ଚାଉଳ ନେଇଥିଲେ, ଏବେ ସେଇ ଗ୍ଲାସ୍ରେ ମାପିକି 1 ଗ୍ଲାସ୍ ବିରି ନେବା। ମାନେ ଉଷୁନା ଚାଉଳ 4 ଭାଗ ହେଲେ ବିରି ଆମକୁ ଏଠି 1 ଭାଗ ଦରକାର। ମାନେ 4 ଗ୍ଲାସ୍ ଉଷୁନା ଚାଉଳରେ ଏଠି 1 ଗ୍ଲାସ୍ ବିରି ହେଲେ ଆମର ଚାଉଳ ବରା ପରଫେକ୍ଟ ବନିବ। ଦେଖନ୍ତୁ, ଆମେ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ଏବେ ଚାଉଳ ବିରି ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଚିକଣ କରି ବାଟିକି ନେଇ ଆସିବା। ଦେଖନ୍ତୁ, ପୁରା ଚିକଣ କରିକି ବାଟିବେ। ଏବେ ଏହାକୁ ଆମେ ଗୋଟିଏ ବଡ଼ ଜାଗାକୁ କାଢ଼ି ନେଇ ଟିକେ ସମୟ ମିକ୍ସ କରିନେବା ଏବଂ କଭର୍ କରି ଏହାକୁ 2ରୁ 3 ଘଣ୍ଟା ଭଲସେ ଫର୍ମାଟ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ଦେଖନ୍ତୁ ହେଲା ପରେ ଆମେ ଏବେ ବିରିଟି ଆମର କେତେ ସୁନ୍ଦର ଭାବରେ ଫର୍ମାଟ୍ ହେଇଯାଇଛି ଆଉ ବରା ପାଇଁ ପରଫେକ୍ଟ ପୁରା ବିରି ଆମର ଚାଉଳ ଫୁଲିଛି। ଏବେ ଆମେ ଏଥିରେ 1 ଚାମଚ ଜୁଆଣି, 1 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଜୁଆଣି ତ ଡାଇଜେସନ୍ ପାଇଁ ବହୁତ ଭଲ। ଜୁଆଣିର ବାସ୍ନା ମଧ୍ୟ ଏ ଚାଉଳ ବରାରେ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଚାଉଳ ବରା ବନେଇବା ପାଇଁ ଆମର ବ୍ୟାଟରଟି ଏଇ କନସିଷ୍ଟେନ୍ସିରେ ରଖିବେ। ମୁଁ ଯେମିତି ରଖିଛି, ଆପଣମାନେ ଏଇ କନସିଷ୍ଟେନ୍ସିରେ ରଖିବେ। ବେଶୀ ମୋଟା ରଖିଲେ ଆମର ବରା ଭଲ ଭାବରେ ଫୁଲିବନି। ଏବେ ଆମେ ଗୋଟିଏ ପ୍ୟାନ୍ ଗରମ କରି ସେଥିରେ ତେଲ ନେଇଯିବା। ମନେ ରଖନ୍ତୁ, ଉଷୁନା ଚାଉଳ ବରା ପାଇଁ ଆମକୁ ଗୋଟେ ଫ୍ଲାଟ୍ ବାଲା କଡ଼େଇ ହିଁ ଦରକାର, ଯାହାକି ଆମର ବରା ପକାଇବାରେ ଠିକ୍ସେ ଆମକୁ ଜାଗା ମିଳିପାରିବ ଆଉ ଭଲ ଭାବରେ ଫୁଲିବ ମଧ୍ୟ। ବରା ଗୁଡ଼ିକୁ ଆମେ ପୁରା ଛୋଟ ଛୋଟ କରିକି ଆମେ ଯେମିତି ବଡ଼ି ପକାଇଥାଉ, ସେଇଭଳି ଭାବରେ ଆମେ ପକାଇ ନେବା। ଦେଖନ୍ତୁ, ତେଲରେ ପକାଇବା ମାତ୍ରେ ହିଁ ଆମର ଉପରକୁ ଉଠି ଆସୁଛି ଆଉ ଅଟୋମେଟିକ୍ ସେପ୍ ନେଇଯାଉଛି, ପୁରା ଗୋଲ ଗୋଲ ବନୁଛି। କଡ଼େଇରେ ଆମର ଯେତିକି ଜାଗା ଧରୁଛି ସେତିକି ପକାନ୍ତୁ। ଅଧିକା ପକାଇଲେ ବରା ଗୁଡ଼ିକ ପରସ୍ପର ଭିତରେ ଲାଗିଯିବ ଆଉ ଆମର ବରାର ସେପ୍ଟାକୁ ଖରାପ କରିଦେବ। ଦେଖନ୍ତୁ, ବରା ପକାଇଲା ପରେ ଆମେ ଗୋଟେ ସାଇଡ଼୍ ଟିକେ କଲର୍ ଆସିଗଲେ ଆମେ ଏହାକୁ ଜାଲିରେ ଓଲଟାଇ ନେବା। ବରାକୁ ଛାଣିବା ବେଳେ ଫ୍ଲେମ୍କୁ ଜମାରୁ ବି ଲୋ କରନ୍ତୁନି, ପୁରା ମିଡ଼ିୟମ୍ ଟୁ ହାଇରେ ରଖିକି ଛାଣନ୍ତୁ। ଏବେ ଆମର ବରା ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଏବେ ଆମର ବରା ଗୁଡ଼ିକ ଫ୍ରାଏ ହୋଇଗଲା। ଆମେ ଏବେ ଏହାକୁ ଛାଣି ନେବା। ବାକି ଥିବା ବ୍ୟାଟରରେ ମଧ୍ୟ ଆମେ ଏଇଭଳି ବରା ପକାଇ ନେବା। ଉଷୁନା ଚାଉଳ ବରା ଟିକେ ଟାଇମ୍ ଲାଗିବ ଛାଣିବା ପାଇଁ। ଏମିତି କଲର୍ ହେଲା ପରେ ଆମେ ବରାକୁ ଛାଣି ନେବା। ଏବେ ଆମେ ଗୋଟିଏ ଜାଲିରେ ତାକୁ ଛାଣିକି ରଖିନେବା। ଏଇ ବରା ସାଙ୍ଗରେ ତେନ୍ତୁଳି ଚଟଣି ନେଇଛି। ୟାର ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି ମୋ ଚ୍ୟାନେଲରେ। ତ ଏମିତି କ୍ରିସ୍ପି କ୍ରିସ୍ପି ଚାଉଳ ବରା ବନାନ୍ତୁ ଆଉ ଏଇ ଚାଉଳ ବରା ମଧ୍ୟ ଉପରୁ କ୍ରିସ୍ପି ଆଉ ଭିତରୁ ନରମ ମଧ୍ୟ ରହିବ। ଭିଡ଼ିଓରେ ଦିଆଯାଇଥିବା ପ୍ରତିଟି ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଆପଣଙ୍କ ଚାଉଳ ବରା ବି ପରଫେକ୍ଟ ବନିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।